ସେ 2 ବର୍ଷ ଭିତରେ ମତେ କି ଦେଖା କରି କହିଛନ୍ତି? ଆଚ୍ଛା ସଂଯମତା କଣ ମତେ ଚୁପଉଛ ତମେ? ହଁ ମୁଁ ତମ ଗୋଟେ ପ୍ରଶ୍ନ ପଚାରୁଛି, ମୁଁ ପଚାରିଛି 2 ବର୍ଷ ଭିତରେ ଜନପ୍ରତିନିଧି ହୋଇ ଜନତାଙ୍କୁ ଦେଲେ ଧମକ, ମାର ମର୍ଯ୍ୟାଦା ବି ରଖିଲେ ନାହିଁ। ଶୁଣନ୍ତୁ କଣ କହୁଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଆପଣଙ୍କୁ ଦେଖା କରିଛୁ? ଆଚ୍ଛା ମୋ ସ୍ୱାମୀ କରିଛନ୍ତି, ମୋ ଶାଶୁ କରିଛନ୍ତି, ଆପଣଙ୍କୁ ମୋ ଶାଶୁ କରିଛନ୍ତି, ମୋ ସ୍ୱାମୀ କରିଛନ୍ତି, ସମସ୍ତ ମୋ ପରିବାର ଦେଖା କରିଛନ୍ତି, ଆପଣଙ୍କର କୌଣସି ସହାୟତା ମିଳିଲାନି। ତମେ ଯାହା ଶୁଣ, ଯାହା ଇଚ୍ଛା ତୁମେ ମିଡିଆ ଆଗରେ, ସେ ମିଡିଆ ବାଲା ଯାହା ଆଗରେ ଯାହା କହିଦେବ ସବୁ ତ ସତ ହେଇଯିବ। ମୁଁ ଗୋଟେ କଥା, ସେଗୁଡା ସବୁ ବେକାର କଥା କହିବନି ଆଉ କେବେ। ତ ଭାବୁନି ଆମେ 27 ଏମଏଲଏ ମାନେ ହେଇଛୁ ବୋଲି ଯିଏ ଯାହା ନାଁଟା ଦେଇ ଚାଲିଯିବ। କୋଉ କ୍ରାଇମ ବାଜେ ବେଳେ ତମକୁ କହିଥିଲା ଯେ ମୁଁ ତମ ସୁରକ୍ଷା ଦଉଛି ବୋଲି? ମୁଁ ତମ ନାଁ କେସଟା ଠୁକି ଦେବି, ତମ ଆନନ୍ଦ ଜାଣିଛ କଥା। କୁଜଙ୍ଗ ଉଲ୍ଲାସ ଜେନା ହତ୍ୟା ମାମଲାରେ ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି। ସିସିଟିଭି ଫୁଟେଜ ପରେ କୋଚିଆ ଖାତାରେ ରହିଛି ପୋଲିସ ବାବୁଙ୍କ ବଟିର ପୁରା ଲେଖାଜୋଖା। ତଦନ୍ତରେ ଏହା ବଡ଼ ସୁରାକ ହୋଇଥିବା ବେଳେ ଚୁପ୍ ରହିଛି ପୋଲିସ। ପରିବାରର ଅଭିଯୋଗ, ବଟି ନେଇ ପୋଲିସ ମୁହଁ ବନ୍ଦ, ଆଉ ହତ୍ୟାକାରୀଙ୍କୁ ସୁରକ୍ଷା ଦେଉଛନ୍ତି ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଓ ତାଙ୍କ ବିଧାୟକ ପୁଅ ସମ୍ବିତ ରାଉତରାୟ। ଏହି ଅଭିଯୋଗ ଶୁଣିବା ପରେ ଦେଖନ୍ତୁ କେମିତି ଆବଶ୍ୟକତା ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇଯାଉଛନ୍ତି ସମ୍ବିତ। ଆପଣ କାହା ପାଇଁ ନେତା ହୋଇଛନ୍ତି? ମୁଁ ଯାହା ପାଇଁ ନେତା ହୋଇଛନ୍ତି? ମୁଁ ସେ ନେତା ମୋର କାହା ପାଇଁ ନେତା ହୋଇଛି? ମତେ ଗୋଟେ ବର ଛୁଟି ଆପଣଙ୍କର ସଂଯମତା ନାହିଁ। କଥାବାର୍ତ୍ତାରେ ଆପଣ ଗୋଟେ ମାକୁ ଗୋଟେ ସେମିତି କଥା କହୁଛନ୍ତି, ସଂଯମତା ରଖୁନାହାନ୍ତି ଆପଣ, କାହାକୁ ସଂଯମତା ରଖି କଥା କହୁନାହାନ୍ତି। ମାନେ କିଛି ବୁଝିପାରୁନି, ସଂଯମତା କଣ ରଖି? ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ 2 ବର୍ଷ ଭିତରେ ମତେ କି ଦେଖା କରି କହିଛନ୍ତି? ଆଚ୍ଛା ସଂଯମତା କଣ ମତେ କହୁଛ ତମେ? ମୁଁ ତମ ଗୋଟେ ପ୍ରଶ୍ନ ପଚାରୁଛି, ମୁଁ ସେଇ ପ୍ରଶ୍ନ 2 ବର୍ଷ ଭିତରେ ତମକୁ ସଂଯମତା ଆଗରେ କଣ ଆପଣଙ୍କୁ ଯେତେ ମାନେ ମୁଁ କଣ ହରେଇବିନି ଆପଣ? ଆରେ ବାବା, ମୁଁ ତ ଗୋଟେ ଛୋଟିଆ ପ୍ରଶ୍ନ ପଚାରିଲି ଯେ ମତେ ତମେ ଦେଖା କରୁଛ 2 ବର୍ଷ ଭିତରେ କି? ଆଚ୍ଛା ଅସମ ମଧ୍ୟରେ କଣଟା ମୁଁ ଖରାପ କହିଲି? ମୁଁ ବୁଝିପାରୁନି, ଆମର କେବେ ଦେଖା ହେଲା କି? ମତେ କିଏ କହିଛି କି? ଆପଣଙ୍କୁ ଦେଖା କରିଛୁ? କିଏ କହିଛି? ତମେ କହି କୋଉଦିନ ଦେଖା? ଆପଣଙ୍କୁ ଦେଖା କରିଛୁ? ଆଚ୍ଛା ମୋ ସ୍ୱାମୀ କରିଛନ୍ତି, ମୋ ଶାଶୁ କରିଛନ୍ତି, ଆପଣଙ୍କୁ ମୋ ଶାଶୁ କରିଛନ୍ତି, ମୋ ସ୍ୱାମୀ କରିଛନ୍ତି, ସମସ୍ତ ମୋ ପରିବାର ଦେଖା କରିଛନ୍ତି, ଆପଣଙ୍କର କୌଣସି ସହାୟତା ମିଳିଲାନି। ତମେ ଯାହା ଶୁଣ, ଯାହା ଇଚ୍ଛା ତୁମେ ମିଡିଆ ଆଗରେ, ସେ ମିଡିଆ ବାଲା ଯାହା ଆଗରେ ଯାହା କହିଦେବ ସବୁ ତ ସତ ହେଇଯିବ। ମୁଁ ଗୋଟେ କଥା, ସେଗୁଡା ସବୁ ବେକାର କଥା କହିବନି ଆଉ କେବେ। ତ ଭାବୁନି ଆମେ 27 ଏମଏଲଏ ମାନେ ହେଇଛୁ ବୋଲି ଯିଏ ଯାହା ନାଁଟା ଦେଇ ଚାଲିଯିବ। କୋଉ କ୍ରାଇମ ବାଜେ ବେଳେ ତମକୁ କହିଥିଲା ଯେ ମୁଁ ତମ ସୁରକ୍ଷା ଦଉଛି ବୋଲି? ମୁଁ ତମ ନାଁ କେସଟା ଠୁକି ଦେବି, ତମ ଆନନ୍ଦ ଜାଣିଛ କଥା? କୋଉ କ୍ରାଇମ ବାଜେ ତମକୁ କହିଥିଲା? କାହା ସମ୍ପର୍କିତ ଥିଲା? ମିଛଟା ଯାହା ହେଲେ ତା'ହେଲେ କହିପାରିବ କଣ ହଉଛ ତମେ? ନାଇଁ ସମ୍ବିତ ବାବୁ, ଆପଣଙ୍କୁ ଧମକଉଛନ୍ତି ନା କଣ? ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସମ୍ବିତ ବାବୁ ଆପଣଙ୍କର ସଂଯମତା ରଖୁନାହାନ୍ତି, ଆପଣ ନାରୀକୁ ସୁରକ୍ଷା ଦେଇପାରିବେନି, ଆପଣ ଓହରିଛନ୍ତି ସେଠାରୁ। ଏବେ ବଡ ପ୍ରଶ୍ନ, କାହିଁକି ରାଗି ପାଚି ପଞ୍ଚମ ହୋଇଯାଉଛନ୍ତି ସମ୍ବିତ? ସତରେ ହତ୍ୟାକାରୀଙ୍କୁ ସୁରକ୍ଷା ଦେଉଛନ୍ତି କି ସମ୍ବିତ? ଶାସକ ଦଳର କର୍ମୀ ନେତା ବୋଲି ପୋଲିସ ଚୁପ୍। 5 ନଭେମ୍ବର 2016 ଘଟିଥିଲା ଏହି ନାରକୀୟ କାଣ୍ଡ। ପଙ୍କପାଳର ବିଦେଶୀ ମଦ ଦୋକାନରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ଆଉ ଜଳି ପୋଡ଼ି ମୃତ୍ୟୁ ହେଲା ଉଲ୍ଲାସ ଜେନାଙ୍କ। ସିସିଟିଭି ଫୁଟେଜ ବି ଭାଇରାଲ ହେଲା, ହତ୍ୟାକାରୀ ଖୁଲମଖୁଲା ବୁଲୁଥିଲେ ବି ଧରୁନାହିଁ ପୋଲିସ। ନ୍ୟାୟ ପାଇଁ ଉଲ୍ଲାସଙ୍କ ମା ଓ ଭାଇ ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଉଭୟ ଏବେ ଜେଲରେ। 5 ବର୍ଷ ପରେ ବି ହତ୍ୟାକାରୀଙ୍କ ଦେହରେ ହାତ ମାରୁନି ପୋଲିସ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।